2 ବର୍ଷ ହେଲା ହଇରାଣ କରନ୍ତି ବାରମ୍ବାର ଦୌଡ଼ିଲା ପରେ ପଇସା ନିବେଦିତା ମ୍ୟାଡାମ ବୁଢା ପଡା ଅଙ୍ଗନବାଡି କାମ କରୁଥିଲି ଆଉ ସୋଫିଟି କମ୍ପୋଷ୍ଟ ଫିଟ୍ କାମ କରୁଛି। ମୋର ସବୁ ବର୍ଷେ 2 ବର୍ଷ ହେଲା କାମ ସରିଲାଣି। ଡିମାଣ୍ଡ କଲେ ଯେ 1 ଲକ୍ଷ ଟଙ୍କା ଦେଲେ ମୁଁ ବିଲ୍ ଦେବି। 3 ବର୍ଷ ସେ ଯାଇ ରହିବା ଭିତରେ ସେ ତାଙ୍କର ପିସି ସବୁ ଯେହେତୁ ଡିପାର୍ଟମେଣ୍ଟ କାମ ହୁଏ ସେ ତାଙ୍କ ପିସିଟାକୁ ଅଟୋମେଟିକ କାଟିକି ରଖିଦେଇକି ଆମକୁ ପଇସା ଦିଅନ୍ତି। ଲକ୍ଷେ କେ ଗଭର୍ଣ୍ଣମେଣ୍ଟ ସବୁ କଟିଲା ପରେ ସେ ଏକ୍ସଟ୍ରା 10,000 ନାଁ କାଟିବେ। ଟୋଟାଲ ଲକ୍ଷେ କେ 20,000 କଟିଯାଏ, ଆମକୁ 80,000 ଟଙ୍କା ଦିଅନ୍ତି। ମୋଠୁ ନୁହେଁ ମୋ ପିଲାମାନଙ୍କଠୁ ମିଶିକି ପାଖାପାଖି 4-5 ଲକ୍ଷରୁ କମ ନଥିବ। ବିଲ୍ ହବନି, ତମ କାମ ଭଲ ହେଇନି, ହେଇନି, ସେ ହେଇନି, ବିଲ୍ ଅଟିକି ରହିବ, ଫାଇଲ ନାହିଁ, ଏଠିକି କହୁଛ ସେଠିକି କହୁଛ। ଏଥିରେ ମୁଖ୍ୟତଃ ତାଙ୍କ ଚେନ୍ ହିଁ କାମ କରୁଛି, କାହିଁକିନା ପିସିଟା ଯାଉଛି ମାନେ ଉପର ଲେଭେଲ ତାଙ୍କର ଓଏସିଠୁ ଧରିକି ତଳ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି। ବାରମ୍ବାର ସମସ୍ତଙ୍କୁ ଜଣାଇଛି। ତାଙ୍କର ମୁଖ୍ୟ ଭୂମିକା ଅଛି। ଯାହା ପିଲାମାନଙ୍କର ସବୁ ମିଶିକି ଅଛି ସେଥିରେ ଯିଏ ଯାହା ପଇସା ନେଇଛନ୍ତି ଅବଶିଷ୍ଟ ମୋରି ପଇସା ତକ ଲାଷ୍ଟକୁ ରଖିଦେଲେ, କହିଲେ 1 ଲକ୍ଷ ଟଙ୍କା ନଦେଲେ ମୁଁ ତମ 3 ଲକ୍ଷ 4 ଲକ୍ଷ ଟଙ୍କା ବିଲ୍ ଦେବି ନାହିଁ। ନହେଲେ ମୋ ଫାଇଲ କୁଆଡେ ଗାୟବ ହେଇଯାଉଛି ବ୍ଲକରୁ। ବିଲ୍ ମୋ ପାଖକୁ ନ ଆସିକି ବିଲ୍ ଯାଉଛି କୁଆଡେ? ଆମେ ତ ପଇସା କାମ କରିକି ପଇସା ପାଇନୁ। କଣ ଗୋଟେ ହାରାସମେଣ୍ଟ କରୁଛନ୍ତି କି, ମାନେ ଏମିତି କାମ କରୁଛନ୍ତି? ଯଦି ମୋ ଜାଗାରେ ଆଉ କିଏ ଥାନ୍ତା ଦୌଡ଼ ଦେଇଥାନ୍ତା। ଆଚ୍ଛା, କେତେ ଟଙ୍କା ଆପଣ ଏମିତି କାମ କରିକି ଇନଭେଷ୍ଟ କରିଛନ୍ତି ଏପର୍ଯ୍ୟନ୍ତ ପାଇନାହାନ୍ତି?